ଓମ୍ କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମିଲେଟ ବିଷୟରେ ଜାଣିବା। ମିଲେଟ ଏବେ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ଆଗରୁ ଏମିତି କିଛି ବର୍ଷ ପୂର୍ବରୁ ମିଲେଟ ବିଷୟରେ ଆମେ ଜେନେରାଲ ଏମିତି କେହି ବିଶେଷ ଜାଣିନଥିଲେ। ଏଇଟା କେବଳ ଟ୍ରାଇବାଲ ଏରିଆରେ ବେଶୀ ଚାଷ କରାଯାଉଥିଲା ଆଉ ସେମାନେ ମଧ୍ୟ ଏହାକୁ ପ୍ରଚଳନ ହିସାବରେ ନେଇଥିଲେ ଖାଦ୍ୟରେ। କିନ୍ତୁ ଆମେ ମାନେ ଜେନେରାଲି ଏଇ ଖାଦ୍ୟ ବିଷୟରେ ଏତେଟା ଜାଣିନଥିଲେ, ଅବଗତ ନଥିଲେ। ମିଲେଟର ବହୁତ ଲାଭ ଅଛି। ମିଲେଟ ଖାଇଲେ ଆମେ ବହୁତ ଉପକାର ପାଆନ୍ତି। ଯେମିତିକି ମିଲେଟର ଉପକାର ଆଗ କହିଦଉଛି। ମିଲେଟ ଖାଇଲେ ଆମର ବ୍ଲଡ ସୁଗର କଣ୍ଟ୍ରୋଲ ରହିଥାଏ ଆଉ କୋଲେଷ୍ଟ୍ରଲ ଠିକ ରହିଥାଏ, ବ୍ଲଡ ସୁଗର ଠିକ ରହିଥାଏ, ବ୍ଲଡ ପ୍ରେସର ଠିକ ରହିଥାଏ। କୁଟକି, କଙ୍ଗନୀ, ହରିକଙ୍ଗନୀ, କୋଦୋ, ସୁଆଁ ଏସବୁ ଛୋଟ ଦାନାର ମିଲେଟ ରେ ଆସେ। ଆଉ ବଡ ଦାନା ମିଲେଟ ରେ ଆସେ ମକା, ବାଜରା, ଜ୍ୱାରା ଆଉ ରାଗି। ରାଗି ଯୋଉଟା ଆମେ ଓଡିଆରେ ମାଣ୍ଡିଆ କହନ୍ତି। ଏସବୁ ମିଲେଟ ର ଏତେ ଲାଭ। ଫାଇବର ଅଧିକ ମିଳିଥାଏ, କ୍ୟାଲସିୟମ, ଶରୀରରେ କ୍ୟାଲସିୟମ ଅଧିକ ବଢିଥାଏ ଆଉ ଭିଟାମିନ, ମିନେରାଲ ଏସବୁର ପୂର୍ତ୍ତି ମଧ୍ୟ ହେଇଥାଏ। ତାପରେ ଫାଇବର ଅଧିକ ମିଳିଥାଏ, ଡାଇଜେସନ ସିଷ୍ଟମ ଠିକ ରହିଥାଏ, ସହଜରେ ହଜମ ହେଇଥାଏ। କିଛି ଡିଜିଜ ଅଛି, ଯୋଉ କିଛି ରୋଗୀ ଅଛନ୍ତି ଯୋଉମାନଙ୍କୁ ଡକ୍ଟର ମିଲେଟ୍ସ ଖାଇବାକୁ କହିଥାନ୍ତି, ସେମାନେ 3 ଟାଇମ ତାଙ୍କ ଖାଦ୍ୟରେ ମିଲେଟ୍ସ ହିଁ ଖାଇଥାନ୍ତି। ଆଉ ପୌଷ୍ଟିକ ଆହାର ମଧ୍ୟ ଗୋଟେ। ମିଲେଟ ଖାଇଲେ ଡାଇବେଟିସ କଣ୍ଟ୍ରୋଲ ରହିଥାଏ, କୋଲେଷ୍ଟ୍ରଲ ମଧ୍ୟ କଣ୍ଟ୍ରୋଲ ରହିଥାଏ, ବିପି, ସୁଗର ସବୁ ଏସବୁ ସବୁ କଣ୍ଟ୍ରୋଲରେ ରହିଥାଏ। ତେଣୁ ପ୍ରତ୍ୟେକ ଦିନ ଆମେ ଆହାରରେ ମିଲେଟ ଖାଇବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦିଜୀ ତ ମନ କି ବାତରେ ମିଲେଟ ବିଷୟରେ ବହୁତ କହିଛନ୍ତି। ତା ପରଠାରୁ ଏକ ପ୍ରକାର ଦେଶରେ ମିଲେଟର ପ୍ରଚଳନ ହିସାବରେ ବେଶୀ ଆସିଯାଇଛି। ମିଲେଟ ଦୁଇ ପ୍ରକାର, କୋଦୋ, କାଙ୍ଗନୀ, ହରିକାଙ୍ଗନୀ, ସୁଆଁ ଏସବୁ ଛୋଟ ଧାନ, ଲଘୁ ଧାନ୍ୟ ଯୋଉଟା କୁହନ୍ତି, ଛୋଟ ଛୋଟ ଦାନା ତାର। ଯେମିତିକି ମିଲେଟ ଆମେ ମିଲେଟକୁ କିନ୍ତୁ ଚାଷ କରିବା ପାଇଁ ସେମିତି ବିଶେଷ ପାଣି ମଧ୍ୟ ଦରକାର ନଥାଏ ଆଉ ସେମିତି ସୁଖା ଜାଗାରେ ମଧ୍ୟ ମିଲେଟ ଭଲ ଭାବରେ ଚାଷ ହେଇପାରେ। ସେଥିପାଇଁ ଆଦିବାସୀ ଲୋକମାନେ ଏଇଟାକୁ ଟିକେ ବେଶୀ ପାହାଡ ଜଙ୍ଗଲ ଏରିଆରେ ମଧ୍ୟ ଆକୁ ଚାଷ କରିପାରନ୍ତି। ତାକୁ ଆମେ ନିଜ ଖାଇବାରେ ନିହାତି ସାମିଲ କରିବା ଦରକାର। ମିଲେଟର ତ ବହୁତ ଲାଭ ଆମେ ଜାଣିଲେଣି। ଗହମ ଧାନରେ ଯେମିତି ଦେଖନ୍ତୁ, ଗହମ ଆଉ ଧାନରେ 1.2 ବା 1 ପଏଣ୍ଟ ଫାଇବର ଅଛି, କିନ୍ତୁ ସବୁ ପ୍ରକାର ମିଲେଟରେ 9 ପଏଣ୍ଟ ଫାଇବର ଅଛି। 9 ପଏଣ୍ଟ, ଗୋଟେ ଗୋଟେ ମିଲେଟରେ ତ 9 ପଏଣ୍ଟ ରୁ ମଧ୍ୟ ଅଧିକ ଫାଇବର ଅଛି। ତେଣୁ ଫାଇବର ର ମାତ୍ରା ଅଧିକ ଶରୀରରେ ଆମକୁ ନିହାତି ବଢେଇବାକୁ ହେବ ଆଉ ମିଲେଟକୁ ଆମକୁ ଖାଇବାକୁ ହେବ। କିଛି କିଛି ଡିଜିଜ ରେ ଆମକୁ ଖାଦ୍ୟ ଦ୍ଵାରା ମଧ୍ୟ ଆମକୁ ଉପଚାରରେ କରିବାକୁ କୁହାଯାଇଥାଏ। ଡକ୍ଟର ମାନେ କହିଥାନ୍ତି, ଖାଦ୍ୟ ଦ୍ଵାରା ଆମେ ଡିଜିଜ କିଛି ଆମେ ନିୟନ୍ତ୍ରଣ କରିପାରିବା। ସେଇ କ୍ଷେତ୍ରରେ ଆମେ 3 ଟାଇମ ଏଇ ମିଲେଟରେ ବ୍ୟବହାର କରିପାରିବା। ଖାଦ୍ୟ ଭିତରେ, ନିଜ ଖାଦ୍ୟରେ ମିଲେଟକୁ ଆମେ 3 ଟାଇମ ବ୍ୟବହାର କରିପାରିବା। ମିଲେଟରେ ଆମେ ରୁଟି କରିପାରିବା, ଚକୁଳି କରିପାରିବା, ମାନେ ଯୋଉଟା ଦୋସା କୁହନ୍ତି, ଦୋସା, ରୁଟି, ଇଟଲି, ଉପମା କରିପାରିବା। ବାଜରାରେ ଆମେ ଖିଚଡି କରିପାରିବା। ବାଜରା ଫାଜରା ମୋଟା ମୋଟା ଦାନା ଯୋଉଟା, ସେଥିରେ ଆମେ ଜଅ, ବାଜରା ଏଇଥିରେ ଆମେ ଖିଚଡି କରିକି ତାକୁ ଖାଇପାରିବା। ମିଲେଟରେ କିନ୍ତୁ ବେଶୀ ଲାଭ ପାଇବାକୁ ହେଲେ ତାକୁ ବତୁରେଇକି ପ୍ରଥମେ ତାପରେ ତାକୁ ବ୍ୟବହାର କରିବେ। 4 ଘଣ୍ଟା, 3 ଘଣ୍ଟା, ଏମିତି 5 ଘଣ୍ଟା ମିଲେଟକୁ ଆଗ ବତୁରେଇବେ। ତାପରେ ମିଲେଟକୁ ନିଜ ପ୍ରଣାଳୀରେ ଯେମିତି ରୋଷେଇ କରିବା କଥା କରିବେ। ତାହେଲେ ଯାଇକି ମିଲେଟର ନ୍ୟୁଟ୍ରିସନ ଟା ଆମକୁ ଅଧିକ ମାତ୍ରାରେ ମିଳିଥାଏ। ମିଲେଟକୁ ବତୁରେଇବେ, ତାପରେ ଖାଇବେ। ଯଦି ତାକୁ ଆପଣ ଫର୍ମେଟିଂ ହିସାବରେ ଖାଇବେ, ତାହେଲେ ଆହୁରି ଲାଭ। ଯେମିତିକି ବତୁରେଇ ଦେଲେ, ତାକୁ ବାଟିକି ରଖିଦେଲେ, ତାପରେ କିଛି ସମୟ ପୁଣି 4-5 ଘଣ୍ଟା ବାଟିକି ରଖିବା, ତାପରେ ତାକୁ ଆମେ ଚକୁଳି, ଇଟଲି ଯାହା ବି ବ୍ୟବହାର କରିବା, ତାର ବହୁତ ଲାଭ। ଆଉ ଯଦି ଖିଚଡି ବିଚଡି କରିବାକୁ ଚାହୁଁଛନ୍ତି, ତାହେଲେ ଆଗ କିଛି ସମୟ ବତୁରେଇ ଦେବେ, ତାପରେ ଖିଚଡି କରିବେ। ତାକୁ ଡ୍ରାଏ ଫର୍ମରେ ଯେମିତିକି ଗୁଣ୍ଡ କରିକି ଆମେ ପ୍ୟାକିଂ କରିକି ରଖିଦବା। ସେଇଥିରେ ଆମେ ମଧ୍ୟ ଲସି, ସୁପ୍ ଏସବୁ ମଧ୍ୟ କରିକି ସବୁ ପ୍ରକାର ମିଲେଟରେ କରିକି ଆମେ ପିଇ ପାରିବା। ଯେମିତି ସାଲାଡରେ ମଧ୍ୟ ତାକୁ ସିଝେଇକି, ଉବାଲିକି, ତାପରେ ତାକୁ ସାଲାଡରେ ବ୍ୟବହାର କରିକି ସାଲାଡରେ ଖାଇପାରିବା, ସାଲାଡ କରିକି ଖାଇପାରିବା। ଡ୍ରାଏରେ ତାକୁ ଗୁଣ୍ଡ କରିକି ଲସି, ସୁପ୍ କରିକି ଖାଇପାରିବା। ନାଇଁ ତ ଖିଚଡି ବିଚଡି କରିକି ଖାଇପାରିବା, ଉପମା କରିକି ଖାଇପାରିବା। ଇଟଲି ଗ୍ରାଇଣ୍ଡିଙ୍ଗ କରିଦେଇକି ତ ଇଟଲି ଇଟଲି ଦୋସା ଏସବୁ କରିକି ଖାଇପାରିବା, ରୁଟି କରିକି ଖାଇପାରିବା। ମିଲେଟକୁ ଆମେ ଏତେ ପ୍ରକାରରେ ଖାଇପାରିବା। ତେଣୁ ନିଜ ଖାଦ୍ୟରେ ମିଲେଟକୁ ସାମିଲ କରନ୍ତୁ, ନିଜକୁ ରୋଗରୁ ଦୂରେଇ ରଖନ୍ତୁ। ଆଉ ଯଦି କିଛି ରୋଗ ହେଇଯାଇଛି, ତାହେଲେ ନିଜ ଡାଏଟରେ ମିଲେଟ ନିଶ୍ଚୟ ସାମିଲ କରନ୍ତୁ। ଯଦି ଅଧିକ ମାତ୍ରାରେ ଡାଇବେଟିସ ରହୁଛି, କୋଲେଷ୍ଟ୍ରଲ ବଢିକି ରହୁଛି, ତାହେଲେ ମିଲେଟକୁ ତ ଏମିତି ବିଭିନ୍ନ ପ୍ରକାର ମୁଁ ବତେଇ ଦେଲି। ଆପଣ ଯେ ଉପାୟରେ, ଯେକୌଣସି ଉପାୟରେ ଆପଣ ମିଲେଟକୁ ନିଜ ଆହାରରେ ନିଶ୍ଚୟ ସାମିଲ କରନ୍ତୁ। ତା ଦେହରେ ଆପଣଙ୍କୁ ଭରପୁର ମାତ୍ରାରେ ନ୍ୟୁଟ୍ରିସନ ମିଳିବ। ନ୍ୟୁଟ୍ରିସନ ମଧ୍ୟ ମିଳିବ, ଫାଇବର ମିଳିବ, କେତେ ଲାଭ ଅଛି। ମିଲେଟ ଖାଆନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ସବୁଠାରୁ ଭଲ କଥା ହେଲା, ମିଲେଟ୍ ଚାଷ ବେଳେ ଏଥିରେ ଆଦୌ ସାର, କୀଟନାଶକ ବ୍ୟବହାର ହୋଇନଥାଏ। ମୋର ଏଇ ଭିଡିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିଦେବେ।